ଏଇଠି ବଇଥିଲେ ଗୁଡୁ ଫୋନ କଲେ ଘଣ୍ଟେ ହେଲେ ଫୋନ ଗୁଡୁ କଣ ଏପର୍ଯ୍ୟନ୍ତ କହୁଛି ଆସୁଛି ଆସିନି ବା ଆସିନି ନା ବା ଅଧଘଣ୍ଟେ ମୋ ନା କ ବିଶ୍ୱଜିତ ଆକ୍ସିଡେଣ୍ଟ ହେଇଛି ସାଙ୍ଗେ ସାଙ୍ଗେ ଆସେ ସତରେ ନା ଆସିବ ସେ ସତରେ ଆଉ କରୁନୁ ଲଗଉଛୁ ତାହେଲେ ଲଗା ଲଗଉଛୁ ଏବେ ଲଗଉଛୁ ହ୍ୟାଲୋ ଆରେ ବିଶ୍ୱଜିତ ଆକ୍ସିଡେଣ୍ଟ ହେଇଯାଇଛି ରେ ବାଳ ମୁଁ ଯାଇପାରିନି ସେ ମରିଯାଉ ହଁ ହଉ କଣ ଲାଗିରେ ହଁ ଅଧା ଚାଡା ବଇ ଯିବା ଆଉ ଛଞ୍ଚିନି ନା ଛଞ୍ଚିନି ଗୋ ଗାଣ୍ଡିରେ ଆଉ ଯୋଉଠି ଯିବା ଆଉ ଦେଖିଲୁ ମୋ ନା କହିଛୁ ଆଉଛି ଆସ ଆରେ ଆସୁଛି ହଁ ଆଉଛି ବା ଏ କହିଲି ବା ତତେ ଆଉଛି ଆଉ ଡାକିଛୁ ହଉ ମୁଁ ଟିକେ ଆଉଛି ଟିକେ ମୁତିକି ଟିକେ ମୁତିକି ଯାଉଛି